ଜିନ୍ଦାବାଦ ଜିନ୍ଦାବାଦ ରବି ମାରତି ଅମର ରାୟ ରବି ମାରତି ଅମର ରାୟ ନବୀନ ପଟ୍ଟନାୟକ ଜିନ୍ଦାବାଦ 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 ନବୀନ ପଟ୍ଟନାୟକ ଜିନ୍ଦାବାଦ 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 ବିଜେଡି ଜିନ୍ଦାବାଦ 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 ବିଜୁ ବାବୁ ଅମର ରାୟ ଅମର ରାୟ ଅମର ରାୟ ବିଜୁ ବାବୁ ଅମର ରାୟ ଅମର ରାୟ ଅମର ରାୟ ବିଜୁ ବାବୁ ଅମର ରାୟ ଅମର ରାୟ ଅମର ରାୟ ଆରେ ରୁଦ୍ର ମାରତି ଜିନ୍ଦାବାଦ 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 ରୁଦ୍ର ମାରତି ଜିନ୍ଦାବାଦ ଆଜି ମୁଁ ପରିବାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲି ତାଙ୍କର ଆଶୀର୍ବାଦ ନେଲି ଏବଂ ତାଙ୍କ ଆଶୀର୍ବାଦ ନେଇକି ମୁଁ ଆଶା ଏବଂ ଭରସା ଅଛି ବିଶ୍ୱାସ ଅଛି ବାପାଙ୍କର ଅଧୁରା ସ୍ୱପ୍ନ ଏବଂ ପୁନଃ ବିକଶିତ କରିବା ପାଇଁ ପିପିଲି ଡେଲାଙ୍ଗ ମାଟିର ଲୋକଙ୍କ ପାଇଁ କାମ କରିବି ଆନୁଷ୍ଠାନିକ ଭାବରେ ମୋତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି ଏବଂ ନୋମିନେସନ୍ ଆମେ 30 ତାରିଖ ଦିନ କରିବୁ ଭାଇ ବାପାଙ୍କର କ'ଣ ଗୋଟେ ଅଧୁରା କାମ ଥିଲା ଯେଉଁଟା ତମେ ଭିଜନ ରକ୍ଷ କରିବ ବୋଲି ପିପିଲି ଆଜ୍ଞା ମୁଁ ମୋର ମେନ୍ ଟାର୍ଗେଟ୍ ରହିବ ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ଏବଂ ପ୍ରଗତି ରାସ୍ତା ଇରିଗେସନ୍ ପାନୀୟ ଜଳ ଏବଂ ହେଲ୍ଥ ସେକ୍ଟରରେ କାମ କରିବାର ତାଙ୍କ କାମ ଏବଂ ତାଙ୍କର ଉନ୍ନତିର ମେନ୍ ଲକ୍ଷ୍ୟ ରହିବ ମୋର ପୁଣି ଆମର ଅକ୍ଷିମୁଠ ଅନୁକୂଳ ସେଇଠୁ ହେବ ଆଜ୍ଞା ଆଜ୍ଞା ଏଇଟା ଗୋଟେ ମାନେ କହିଲେ ଖରାପ ସମୟରେ ଗୋଟେ ଅପୋଜିସନ୍ ଗୋଟେ ଷ୍ଟ୍ରାଟେଜି ଥିଲା କି କେମିତି ଗୋଟେ ଖରାପ ସମୟରେ ଗୋଟେ ପରିବାରକୁ ଗୋଟେ ମିଥ୍ୟା ଜିନିଷଟାକୁ ଭାଇରାଲ କରିକି ତାକୁ ଗୋଟେ ଗୋଟେ ନେଗେଟିଭ ଇମ୍ପାକ୍ଟ ପକାଇବା ପାଇଁ ଗୋଟେ ଚେଷ୍ଟା ଚାଲିଥିଲା ଏବଂ ତାର ଉତ୍ତର ଅଲରେଡ଼ି ମୋ ଭଉଣୀ ମୋ ଆମର ଅର୍ଦ୍ଧେନ୍ଦୁ ବାବୁ ମା ସବୁ କାଲି ତାର ଜବାବ ଦେଇଛନ୍ତି ଏବଂ ଆମ ଫୁଲ୍ ପରିବାର ଏକା ସହିତ ଅଛୁ ଏବଂ ଆମେ ମିଶିକି ବାପାଙ୍କର କାମ ପାଇଁ ଲାଗିବୁ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବୁ ଏବଂ ପିପିଲି ଡେଲାଙ୍ଗ ମାଟିର ପୂର୍ଣ୍ଣ ବିକାଶ ପାଇଁ ଲାଗିଛୁ